ସୁସ୍ୱାଗତମ, ନମସ୍କାର। ପ୍ରାର୍ଥନା ଏକ ବିରାଟ ଆଧ୍ୟାତ୍ମିକ ଶକ୍ତି, ଯାହା ଆମକୁ ଈଶ୍ୱରଙ୍କ ନିକଟତର କରାଇଥାଏ। ପ୍ରାର୍ଥନା ପ୍ର ଓ ଅର୍ଥନାର ସଂଯୋଗରେ ସୃଷ୍ଟି। ପ୍ରର ଅର୍ଥ ଶୀଘ୍ରତା ପୂର୍ବକ, ବିଶେଷ ଉତ୍କଣ୍ଠା ସହକାରେ। ଅର୍ଥନାର ଅର୍ଥ ଯାଚନା ବା ମାଗିବା। ତେଣୁ ପ୍ରାର୍ଥନାର ଅର୍ଥ ହେଲା ଉତ୍କଣ୍ଠା ପୂର୍ବକ ଈପ୍ସିତ ପଦାର୍ଥ ଯାଚନା କରିବା। ଆମେ ସବୁବେଳେ ବିପଦରେ ପଡ଼ିଲେ ହିଁ ଯାଚନା କରୁ, ପ୍ରାର୍ଥନା କରୁ। ପ୍ରାର୍ଥନା ସବୁ ସମୟରେ, ସବୁ ପରିସ୍ଥିତିରେ କରିବା ଜରୁରୀ। ତାହେଲେ ଆମେ ଆଧ୍ୟାତ୍ମିକତାର ପରଶ ପାଇପାରିବା। ଭଜନରୁ ଭକ୍ତିର ସୃଷ୍ଟି। ବାରମ୍ବାର ଈଶ୍ୱରଙ୍କ ନାମକୁ ଭଜିଲେ ଭକ୍ତି ଜାତ ହୁଏ। ଭକ୍ତିରୁ ବିଶ୍ୱାସ ଓ ଭରସା ମିଳିଥାଏ। ଭକ୍ତି, ବିଶ୍ୱାସ, ଭରସାରୁ ପ୍ରେରଣା ମିଳେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱରଙ୍କୁ। ଏହି ପ୍ରାର୍ଥନା ଆମ ଜୀବନ ପଥରେ ମାର୍ଗଦର୍ଶନ କରାଇ ପ୍ରଗତି ପଥରେ ଆଗେଇ ନିଏ। ବିପଦ ଆପଦରେ ସହାୟ ହୁଏ। ଯେତେବେଳେ ମୃଗୁଣୀର ଚାରିପଟେ ବିପଦ ଘେରି ରହିଥିଲା, ଚତୁଃପାର୍ଶ୍ୱରେ ଶିକାରୀ ଶ୍ୱାନ, ଅଗ୍ନି, ଜାଲ ଘେରରୁ ନିଜକୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଥିଲା ସେ ପରମେଶ୍ୱରଙ୍କୁ। ସେହି ଅଦୃଶ୍ୟ ଶକ୍ତିର ପ୍ରଭାବରେ ବର୍ଷା ପବନର ପ୍ରକୋପରେ ଅଗ୍ନି ଲିଭିଗଲା, ଜାଲ ଛିଣ୍ଡିଗଲା, ସର୍ପ ଶିକାରୀକୁ ଦଂଶନ କଲା, ବୃକ୍ଷ ଶ୍ୱାନ ଉପରେ ପଡ଼ିଗଲା, ମୃଗୁଣୀର ରକ୍ଷା ହେଲା। ଯେତେବେଳେ ହସ୍ତୀକୁ କୁମ୍ଭୀର ଧରି ନେଇଥିଲା, ସେତେବେଳେ ଗଜରାଜ ଈଶ୍ୱରଙ୍କୁ ବିକଳରେ ପ୍ରାର୍ଥନା କରିଥିଲା। ଈଶ୍ୱର କୁମ୍ଭୀରକୁ ନାଶ କରି ହସ୍ତୀକୁ ଉଦ୍ଧାର କରିଥିଲେ। ତେଣୁ ପ୍ରାର୍ଥନା ହେଉଛି ଏକ ଅମାପ ଶକ୍ତି, ଅନାବିଳ ଭକ୍ତି। ଯେବେ ଆମେ ଘର ଛାଡ଼ି ଯାଉ, ଘର ତାଲା ପକାଇ ଦେଉ। ପୁଣି ଯେତେବେଳେ ଫେରିଆସୁ, ଚାବିଟି ସାହାଯ୍ୟରେ ସହଜରେ ଆମେ ଘରେ ନିରାପଦରେ ରହୁ। ଦିନର ପରିସମାପ୍ତି ପରେ, ରାତିରେ ନିଦ୍ରା ଯିବା ପରେ, ସକାଳୁ ପ୍ରତିଦିନ ଉଠିବା ପରେ ଯଦି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ତାହେଲେ ଆମ ମନ ଶରୀର ସତେଜ ଓ ସୁସ୍ଥ ରହେ। ଆମର ସାରା ଦିନଟି ଶୁଭରେ କଟିଥାଏ। ଆମ ମନ ନିର୍ମଳ, ଚିତ୍ତ ଶୁଦ୍ଧି, ବୁଦ୍ଧି ସମୃଦ୍ଧ ହୁଏ। ନକାରାତ୍ମକତା ସକାରାତ୍ମକତାରେ ପରିଣତ ହୁଏ। ସେହିପରି ରାତ୍ରିରେ ନିଦ୍ରା ଯିବା ପୂର୍ବରୁ କବାଟର କିଳିଣୀ ଦିଆଯାଏ ଆମର ସୁରକ୍ଷା ପାଇଁ। ରାତ୍ରିରେ ଶୋଇବାକୁ ଯିବା ପୂର୍ବରୁ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ, ଧନ୍ୟବାଦ ଦେଇଥାଉ, ତେବେ ଆମର କୌଣସି ଅହିତ ହୋଇନଥାଏ, ଦୁଃସ୍ୱପ୍ନ ଆସିନଥାଏ, ଖରାପ ଚିନ୍ତା ଆସିନଥାଏ। ତେଣୁ ଆମେ ଶୋଇବା ପୂର୍ବରୁ, ସକାଳୁ ଉଠିବା ପରେ ଯଦି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ତେବେ ଆମ ଜୀବନର ଚଲାପଥରେ ସଫଳତା ମିଳିଥାଏ। ତେଣୁ କୁହାଯାଏ, ପ୍ରାର୍ଥନା ହେଉଛି ସକାଳର ଚାବିକାଠି ଓ ସନ୍ଧ୍ୟାର କିଳିଣୀ। ଏଥିପାଇଁ ଆମେ ସକାଳୁ ଉଠିବା ପରେ ଦୁଇ ହାତକୁ ଦେଖି ଏକ ମନ୍ତ୍ର ଜପ କରି ଉଠିବା, ଯେପରିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ୍। ଏହି ମନ୍ତ୍ରକୁ ଜପ କରି ଦୁଇ ହାତକୁ ଘଷି ଆମ ମୁହଁ ଉପରେ ରଖି ଆମେ ଉଠିବା ଉଚିତ। ତାହେଲେ ଆମ ଦିନଟି ଶୁଭରେ କଟିଯାଇଥାଏ। ତେଣୁ ଆମେ ସକାଳୁ ଉଠିବା ପରେ ଏବଂ ଶୋଇବାକୁ ଯିବା ପୂର୍ବରୁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତାହେଲେ ଆମ ଜୀବନ ସୁଖମୟ ହେବ ଏବଂ ଏହି ପ୍ରାର୍ଥନା ରୂପକ ଚାବିକାଠିକୁ ବ୍ୟବହାର କରି ଆମ ଜୀବନକୁ ମଙ୍ଗଳମୟ ଓ ସୁଖମୟ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।